ସତରେ ଆଜି ମୁଁ ପ୍ରେମରେ ପଡ଼ିନ, ଗୋଟେ ପାଗଳି ସାଜି ଯାଇଛି। ଯୁବରାଜ ମୋତେ କଥା ଦେଇଛନ୍ତି, ସେ ମୋତେ ଆସିବେ ଓ ବଧୁ ବିଷୟରେ ତାଙ୍କ ଘରକୁ ନେଇଯିବେ। ମୋ କି ଭାଗ୍ୟ ଲୋ ମା, ଗୋଟେ ରଜାପୁଅକୁ ବାହା ହୋଇ ମୁଁ ଖୁସିରେ ଦିନ କାଟିବି। ସତରେ ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ଯେତେବେଳେ ମୋତେ କଥା ଦେଇଛନ୍ତି, ସେ ନିଶ୍ଚୟ ଆସିବି ଓ ମୋତେ ବଧୁ ବିଷୟରେ ତାଙ୍କ ଘରକୁ ନେଇଯିବି। ତାଙ୍କ ଆସିବା ଯାଏ ମୁଁ ଏଠି ପ୍ରେମ ଦୀପ ଜାଳି ଜଗି ବସିଥିବି। ପ୍ରେମ ଦୀପ ଜାଳି ବସି ଅଛି ଗଧନା, ପଥ ଚାହିଁ ବସେ ମମତା ମନ।